ଆସନ୍ତୁ କରିବା ଓଡ଼ିଶାର ଅଥେଣ୍ଟିକ୍ ଡିସ୍ ଓଉ ଖଟା। ଓଉକୁ ଏଠାରେ ମୁଁ ଭଲ ଭାବରେ କାଟି ନେଇଛି ଏବଂ ତାକୁ ଭଲ ଭାବରେ ମୁଁ ଛେଚି ଦେଇଛି। ଏବେ ତା'ର ଖଟା ଅଂଶ କାଢ଼ିବା ପାଇଁ ଆମେ କିଛି ସମୟ ତାକୁ ଫୁଟେଇବା। ଓଉ ଆମର ଭଲ ଭାବରେ ସିଝି ଯାଇଛି। ଫୁଟଣ ଦେଇ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା। ସିଝିଥିବା ଓଉକୁ ସେଇ ଫୁଟଣରେ ଢାଳିବା। ଓଉରେ ଆମେ ହଳଦୀ, ଲୁଣ ଦେଇ ତାକୁ ଭଲ ଭାବରେ ଗୋଳାଇବା। ଓଉ ଭଲସେ ସିଝି ଯାଇଛି। ସ୍ୱାଦ ଅନୁସାରେ ଗୁଡ଼ ଆଡ଼୍ କଲି। ଗୁଡ଼ ମ୍ୟାରିନେଟ୍ ହେଇଗଲା। ମ୍ୟାରିନେଟ୍ ହେବା ପରେ ଦେଖିଲେ କି ଓଉଟା 90% ସିଝିଗଲାଣି। ମୁଁ କିଛି ସମୟ ତାକୁ ଘୋଡ଼େଇ ରଖିଲି ଏବଂ ଲାଷ୍ଟରେ ଟିକେ ପାଣି ଦେଲି। ଦେବା ପରେ ଆମର ଓଉ ଖଟା ଅଲରେଡ଼ି ପ୍ରିପେୟାର ହେଇଗଲାଣି। ଆପଣ ଚାହିଁଲେ ମଧ୍ୟ ଏଥିରେ ନଡ଼ିଆ ଆଡ଼୍ କରିପାରିବେ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଆମେ ଏଥିରେ କିଛି ଜିରା ଗୁଣ୍ଡ ଆଉ ମେଥି ଗୁଣ୍ଡ ଆଡ଼୍ କରିକି ଖାଇପାରିବା।